ସମୟ ବହୁତ କମ୍ ଆପଣଙ୍କ ହାତରେ। ଦେଖନ୍ତୁ ସମୟ କାମ ଭାଗ କଲେ ସମୟ କମ୍ ଅଛି। ଏଗାରଟା ପ୍ଲେୟର ଖେଳୁଛନ୍ତି, ଏଗାରଟା ପ୍ଲେୟର ଯଦି ଠିକ୍ ଭାବରେ ଖେଳିଲେ ତ ଭୁଲ ହେବ ନା। ଜଣେ ଲୋକ ପାଇଁ କଷ୍ଟକର ହୋଇପାରେ, ଏଗାରଟା ଯଦି ତାଙ୍କର ଭିତରେ ସମସ୍ତେ ଏଗାରଟା ପ୍ଲେୟର ଭିତରେ ସମନ୍ୱୟ ଠିକ୍ ରହିଲା ତ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ। 2024ରେ ପଦ୍ମ ଫୁଟିବ ଓଡ଼ିଶା ଆଶା ତ କରୁଛୁ ନିଶ୍ଚିତ ଭାବରେ। ଆଶା କେବଳ ନିଶ୍ଚିତ ନୁହନ୍ତି। ଦେଖନ୍ତୁ ରାଜନୀତିରେ କ'ଣ ନିଶ୍ଚିତ, ଆଜି କିଏ ଅଛି କାଲି କିଏ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30।